ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଓଡ଼ିଆଙ୍କ ଅତି ପ୍ରିୟ ପଖାଳ ଦିବସ ଉପଲକ୍ଷେ ଆଜି ମୁଁ ଛୁଙ୍କ ପଖାଳ ତିଆରି କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଛୁଙ୍କ ପଖାଳ ତିଆରି କରିଦେବା। ଛୁଙ୍କ ପଖାଳ ସହିତ ସାଇଡ଼୍ ଡିଶ୍ ବି ଆମେ ତିଆରି କରିଦେବା। ଛୁଙ୍କ ପଖାଳ ତିଆରି କରିବା ପାଇଁ ପ୍ରଥମେ ଆମେ ଦହି ଆଉ ଭାତ ନେବା। ଭାତକୁ ମୁଁ ଆଗରୁ ତିଆରି କରିଦେଇଥିଲି। ପଖାଳ କରିବା ପାଇଁ ଭାତ ଆମେ ପୁରା ନରମ କରି ତିଆରି କରିବା। ଏବେ ଭାତକୁ ଗୋଟେ କଂସାକୁ କାଢ଼ିଦେବା। ଭାତରେ ରୁମ୍ ଟେମ୍ପରେଚର ପାଣି ପକାଇବା ଆଉ ସବୁ ଭଲ ଭାବରେ ମିଶାଇଦେବା, ଯେମିତିକି ଭାତରେ ଗୁଟା ନ ରହିବ। ଭାତରେ ପାଣି ଆମେ ବେଶୀ ପକାଇବାନି, ଅଳ୍ପ ପାଣି ପକାଇକି ହିଁ ଭାତକୁ ଆମେ ମିଶାଇଦେବା। ଭାତ ଭଲ ଭାବରେ ମିଶିଗଲା। ଏବେ ଆମେ ଦହି ପକାଇଦେବା। ଇଏ ହୋମମେଡ଼୍ ଦହି। ମୁଁ 5 ଟେବୁଲ୍ ସ୍ପୁନ୍ ଦହି ପକାଉଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଦହି କମ୍ ବା ବେଶୀ କରିପାରିବେ, ବା ଦହିର ଖଟା ଦେଖି ଆପଣ କମ୍ ବା ବେଶୀ ଦହି ପକାଇ ପାରିବେ। ଏ ଦହି ଭାତ ସବୁ ଭଲ ଭାବରେ ମିଶାଇଦେବା। ଭାତରେ ଦହି ମିଶିଗଲା। ଆମେ ଛୁଙ୍କ କରି ପରେ ପକାଇବା। ଏବେ ଆମେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼ରେ ରଖିଦେବା। ଛୁଙ୍କ ପଖାଳର ସାଇଡ଼୍ ଡିଶ୍ ତିଆରି କରିଦେବା। ପ୍ରଥମେ କୁନ୍ଦୁରୁ ଆଳୁକୁ ମସଲା ଭଜା କରିବା। ମସଲା ଭଜା କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଲେ ଅଧା ସ୍ପୁନ୍ ଜିରା, ଅଧା ସ୍ପୁନ୍ ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଲା ପରେ ଅଦା ରସୁଣ ଛେଚା 1 ଟେବୁଲ୍ ସ୍ପୁନ୍ ପକାଇଦେବା। ଅଦା ରସୁଣ ଛେଚାକୁ ଆମେ ଟିକେ ଭାଜିଦେବା। ଅଦା ରସୁଣ ଛେଚା ଭଜା ହେଇଗଲା। ଏବେ ଆମେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ଏବେ ପକାଇ ଦେଇ ପିଆଜକୁ ବି ଅଳ୍ପ ଟିକେ ଆମେ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ ଆମେ କୁନ୍ଦୁରୁକୁ ପକାଇଦେବା। କୁନ୍ଦୁରୁକୁ ମୁଁ ଭଲ ଭାବରେ ଧୋଇ ଦେଇ ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ପକାଇଦେବା। ତ ଭଲ ଭାବରେ ମିଶାଇଦେବା। ଆମେ ଆଳୁକୁ ପରେ ପକାଇବା। 80% କୁନ୍ଦୁରୁକୁ ଆଗ ଆମେ ସିଝେଇଦେବା। ଏବେ କୁନ୍ଦୁରୁରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ପକାଇ ସବୁ ଭଲ ଭାବରେ ମିଶାଇଦେବା। କୁନ୍ଦୁରୁ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଢାଙ୍କୁଣୀ ଢାଙ୍କି ଦେଇ କୁନ୍ଦୁରୁକୁ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କୁନ୍ଦୁରୁ 80% ସିଝି ଯାଇଛି, ଅଳ୍ପ ଟିକେ ପାଣି ବି ଅଛି। ଏବେ ଆମେ ଆଳୁକୁ ପକାଇଦେବା। ଆଳୁକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ଏଇଟା। ଆଳୁ ପକାଇ ଭଲ ଭାବରେ ସବୁ ମିଶାଇଦେବା। ଆଳୁକୁ ସିଝିବା ପାଇଁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ କୁନ୍ଦୁରୁ ସବୁ ସିଝି ଯାଇଛି। ଆଳୁ କୁନ୍ଦୁରୁ ମସଲା ଭଜା ହେଇଗଲା। ଏବେ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଖୁସୁଳା ଶାଗ ଖରଡ଼ା କରିଦେବା। ଖୁସୁଳା ଶାଗ ଖରଡ଼ା କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଲେ ଗୋଟେ ରସୁଣର କୋଲାକୁ ମୁଁ ଏମିତି ଛେଚିକି ରଖିଥିଲି, ପକାଇ ଦେଇ ଟିକେ ଭାଜିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ଏଥିରେ ଅଧା ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ସୋରିଷ ପକାଇ ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା। ଜିରା ସୋରିଷ ଫୁଟିଗଲାଣି। ଏବେ 3ଟା କଞ୍ଚା ଲଙ୍କାକୁ ମଝିରୁ ମୁଁ ଏମିତି କାଟିକି ରଖିଥିଲି, ପକାଇ ଦେଇ କଞ୍ଚା ଲଙ୍କାକୁ ବି ଟିକେ ଭାଜିଦେବା। ସବୁ ଭଜା ହେଇଗଲା। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ପକାଇ ଦେଇ ପିଆଜକୁ ବି ଅଳ୍ପ ଟିକେ ଭାଜିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ପିଆଜକୁ କରିବାନି। ପିଆଜ ଭଜା ହେଇଗଲା। ଏବେ ଆମେ ଖୋସଳା ଶାଗ ପକାଇଦେବା। ଖୋସଳା ଶାଗକୁ ଭଲ ଭାବରେ ପାଣିରେ ଧୋଇ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଅଧା ଖୋସଳା ଶାଗକୁ ଆମେ ପକାଇ ଦେଇ ଭଲ ଭାବରେ ତଳ ଉପର କରି ଆମେ ଘାଣ୍ଟି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଅଧା ଖୋସଳା ଶାଗ ପକାଇ ଦେଇ ସବୁ ଭଲ ଭାବରେ ମିଶାଇଦେବା। ଆମେ ଶାଗରେ ପାଣି ପକାଇବାନି, ଶାଗରୁ ପାଣି ବାହାରି ଶାଗ ସିଝିଯିବ। ଏବେ ଶାଗରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗ ଭଲ ଭାବରେ ସିଝି ଯାଇଛି। ମୁଁ ଶାଗରେ ଜମା ପାଣି ଦେଇନି, ଶାଗର ପାଣି ବାହାରି ହିଁ ଶାଗ ସିଝି ଯାଇଛି। ଏବେ ଆମର ଶାଗ ହେଇଗଲା। ଶାଗକୁ ଆମେ ସାଇଡ଼ରେ ରଖିଦେବା, ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗୋଟା ବାଇଗଣ ମସଲା ଭଜା କରିଦେବା। ଗୋଟା ବାଇଗଣ ମସଲା ଭଜା କରିବା ପାଇଁ ବାଇଗଣକୁ ଗୋଟାରୁ ମୁଁ ଧୋଇ ଦେଇ ଏମିତି ମୁଁ କାଟି ଦେଇଛି। ଏବେ ଗୋଟା ବାଇଗଣ ମସଲା ଭଜାର ଷ୍ଟଫିଂ ପାଇଁ ମସଲା ରେଡ଼ି କରିଦେବା। ଅଦା ରସୁଣ ଛେଚା 1 ଟେବୁଲ ସ୍ପୁନ୍, ଛୋଟ ଛୋଟ କଟା ହୋଇଥିବା ପିଆଜ 2 ଟେବୁଲ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଟେବୁଲ ସ୍ପୁନ୍ ଚିକେନ୍ ମସଲା ପକାଇ ସବୁ ଭଲ ଭାବରେ ମିଶାଇଦେବା। ଏହି ମସଲାକୁ ମୁଁ ହାତରେ ଭଲ ଭାବରେ ମିଶାଇଦେବି। ବାଇଗଣର ଷ୍ଟଫିଂ ମସଲା ସବୁ ମିଶିଗଲା। ଏବେ ଆମେ ବାଇଗଣରେ ଷ୍ଟଫିଂ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ଆମେ ବାଇଗଣରେ ଷ୍ଟଫିଂ ଦେବା। ମୁଁ ଆଉ ଗୋଟେ ବାଇଗଣର ଷ୍ଟଫିଂ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, 2ଟା ବାଇଗଣ ଷ୍ଟଫିଂ ହେଇଗଲା। ଏମିତି ଆମେ ସବୁ ବାଇଗଣକୁ ଷ୍ଟଫିଂ ଦେଇଦେବା। ଦେଖନ୍ତୁ ସବୁ ବାଇଗଣର ଷ୍ଟଫିଂ ହେଇଗଲା। ଏବେ ଆମେ ବାଇଗଣକୁ ଭାଜିଦେବା। ବାଇଗଣକୁ ଭାଜିବା ପାଇଁ କଢ଼େଇରେ ତେଲ ପକାଇ ଗ୍ୟାସରେ ବସାଇ ଦେଇଛି। ତେଲ ଏବେ ଗରମ ହେଇଗଲା। ଗୋଟେ ଗୋଟେ ବାଇଗଣ ପକାଇ ଭାଜିଦେବା। ଏବେ ବାଇଗଣରେ ଗୋଟେ ଢାଙ୍କୁଣୀ ଢାଙ୍କି ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବାଇଗଣକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2 ସାଇଡ଼୍ ଯାକ ବାଇଗଣର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଆଳୁ ଚକଟା ତିଆରି କରିଦେବା। ଆଳୁ ଚକଟା କରିବା ପାଇଁ ଆଗରୁ ମୁଁ ଆଳୁକୁ ସିଝେଇ ଚୋପା କାଢ଼ିକି ରଖିଥିଲି। ଏବେ ଏଇ ପ୍ଲେଟ୍ରେ ରଖି ଆମେ ପଟାଟୋ ମେସରରେ ଆଳୁକୁ ମେସ୍ କରିଦେବା। ଏବେ ଆଳୁକୁ ଭଲ ଭାବରେ ହାତରେ ଚକଟି ଦେବା। ଏବେ ଆଳୁରେ ସ୍ୱାଦ ଅନୁସାରେ ଲୁଣ, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇଦେବା। ଛୋଟ ଛୋଟ କଟା ପିଆଜ 2 ଟେବୁଲ ସ୍ପୁନ୍ ପକାଇଦେବା। ଛୋଟ ଛୋଟ କଟା ଧନିଆ ପତ୍ର 1 ଟେବୁଲ ସ୍ପୁନ୍ ପକାଇଦେବା। 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇ ଆଳୁ ସହିତ ସବୁ ଭଲ ଭାବରେ ମିଶାଇଦେବା। ଆଳୁ ଚକଟା ହେଇଗଲା। ଏବେ ଆଳୁ ଚକଟାକୁ ସାଇଡ଼ରେ ରଖିଦେବା। ଏବେ ଆମେ ପିଆଜ ଶାଗ ବରା ତିଆରି କରିଦେବା। ପିଆଜ ଶାଗ ବରା ତିଆରି କରିବା ପାଇଁ ପିଆଜ ଶାଗକୁ ଭଲ ଭାବରେ ଧୋଇ ଏମିତି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜ ଶାଗରେ 8ରୁ 10 କୋଲା ରସୁଣକୁ ମୁଁ ଛେଚିକି ପକାଇ ଦେଇଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, 4 ଟେବୁଲ୍ ସ୍ପୁନ୍ ବେସନ ପକାଇ ଦେଇ ଅଳ୍ପ ଟିକେ ପାଣି ପକାଇବା ଆଉ ଭଲ ଭାବରେ ସବୁ ଚକଟି ଦେବା। ଅଳ୍ପ ପାଣି ପକାଇକିରି ହିଁ ଆମେ ଚକଟିବା। ପିଆଜ ଶାଗରୁ ବି ପାଣି ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଶାଗର ବରା ବାଇଣ୍ଡ ହେଇଯାଉଛି। ପିଆଜ ଶାଗର ବରାର ବ୍ୟାଟର ପରଫେକ୍ଟ ରେଡ଼ି ଅଛି ବରା ଭାଜିବା ପାଇଁ। ପିଆଜ ଶାଗ ବରା ଭାଜିବା ପାଇଁ ଗୋଟେ କଢ଼େଇରେ ତେଲ ପକାଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ପିଆଜ ଶାଗ ବରା ଭାଜିବା ଆଗରୁ ଆମେ ଫ୍ରାଇମ୍ସକୁ ଭାଜିଦେବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଛୋଟ ପିସ୍ ଗୋଟେ ଫ୍ରାଇମ୍ସ ପକାଇ ଆମେ ଚେକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫ୍ରାଇମ୍ସ ଭଜା ହେଇଗଲା। ତେଲ ପରଫେକ୍ଟ ଗରମ ଅଛି ଫ୍ରାଇମ୍ସ ଭାଜିବା ପାଇଁ। ଏବେ ଅଳ୍ପ ଟିକେ ଫ୍ରାଇମ୍ସ ପକାଇ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଫ୍ରାଇମ୍ସ ଭଜା ହେଇଗଲା। ଏବେ ଆମେ ଫ୍ରାଇମ୍ସକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଏଥିରେ ପିଆଜ ଶାଗ ବରାକୁ ଛାଣିଦେବା। ପିଆଜ ଶାଗ ବରା ଭାଜିବା ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସାଇଡ଼୍ ହେଇଗଲା। ଏବେ ମୁଁ ଲେଉଟେଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ସାଇଡ଼୍ ଯାକ ପିଆଜ ବରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଜିରା, ସୋରିଷ, ଲାଲ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ରକୁ ଛୁଙ୍କ କରି ଆମେ ଦହି ପଖାଳରେ ପକାଇଦେବା। ଆମର ଛୁଙ୍କ ପଖାଳ ତିଆରି ହେଇଗଲା। ଛୁଙ୍କ ପଖାଳର ସାଇଡ଼୍ ଡିଶ୍ରେ ଶାଗ ଖରଡ଼ା, ଗୋଟା ବାଇଗଣ ମସଲା ଭଜା, ପିଆଜ ଶାଗ ବରା, ଫ୍ରାଇମ୍ସ ଭଜା, ଆଳୁ କୁନ୍ଦୁରୁ ମସଲା ଭଜା, ଆଳୁ ଚକଟା, ସାଲାଡ଼ରେ କାକୁଡ଼ି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଆମେ ନେବା। ଛୁଙ୍କ ପଖାଳରେ ଅଳ୍ପ ଟିକେ ଲୁଣ ପକାଇଦେବା। ଛୁଙ୍କ ପଖାଳ ପସରା ତିଆରି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡ଼ିଓରେ।